ବଡ଼ ଦୁଃଖର ବିଷୟ ଯେ ଗତ 24 25 ଯେଉଁ 2 ଦିନ ଲଗାଣ ବର୍ଷା ହେଲା, ସେ ବର୍ଷା ଫଳରେ ଧାନ ଫସଲର ଅଭାବନୀୟ କ୍ଷତି ହେଇଛି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି। କେନ୍ଦ୍ରାପଡ଼ା ଜିଲ୍ଲାରେ 1,07,000 ହେକ୍ଟରରେ ଧାନ ଚାଷ କରାଯାଇଛି। ଆମ କେନ୍ଦ୍ରାପଡ଼ା ବ୍ଲକରେ 11,700 ହେକ୍ଟରରେ, ପଟ୍ଟାମୁଣ୍ଡେଇ ବ୍ଲକରେ 10,110 ହେକ୍ଟରରେ ଚାଷ କରାହେଇଛି। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା ହେଲା ଡିସେମ୍ବର 24 ଏବଂ ଡିସେମ୍ବର 25, ଇଏ ବର୍ଷା ଫଳରେ ପ୍ରାୟ 20% ଧାନ କ୍ଷତି ହେଇଛି। ସରକାରଙ୍କର ଘୋଷଣା ହେଲା ଯେ 33%ରୁ କ୍ଷତି ହେଲେ କ୍ଷତିପୂରଣ ମିଳିବ। ଆମର ଯେଉଁ 20% ଜମିରେ କ୍ଷତି ହେଲା, ସେଥିରୁ 100% କ୍ଷତି ହେଇଛି। ଧାନ କଟା ଯାଇଥିଲା ଏବଂ ସେଟା ବିଲରେ ପଡ଼ିଥିଲା, ଖଳାକୁ ଯାଇନଥିଲା, ସେ ଜମି 100 ଭାଗ ନଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବଂ ସେ ଜମିର ପରିମାଣ ଏକ I estimate ଅନୁସାରେ, ବଳଦିଆ ଆକଳନ ଅନୁସାରେ 20 ଭାଗରୁ କମ୍ ନୁହେଁ। 1,07,000 ଚାଷ ହେକ୍ଟରରେ ଚାଷ ହେଇଛି। 20 ହେଲେ ପ୍ରାୟ 20,000 ହେକ୍ଟର ଜମି କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷତିଗ୍ରସ୍ତ ହେଇଛି। ଅନ୍ୟ ଜିଲ୍ଲାରେ ମଧ୍ୟ ହେଇଥିବ। ତେଣୁ ଏଥିରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଚାଷ ଜମି କେନ୍ଦ୍ରାପଡ଼ା ବ୍ଲକର ଏ କଂସାର ପଞ୍ଚାୟତ ଅଧୀନସ୍ଥ ଚଣ୍ଡିଆପଲ୍ଲୀ ଗାଁରେ ସବୁ ଚାଷୀମାନେ ବର୍ତ୍ତମାନ ଉଦ୍ବିଗ୍ନ। ତେଣୁ ମୋର ଦାବି ହେଲା, ଚାଷୀଙ୍କ ତରଫରୁ ଉଜୁଡ଼ି ଯାଇଥିବା ଫସଲ ପାଇଁ ସରକାର ତତ୍କ୍ଷଣାତ୍ କ୍ଷତିପୂରଣ ଯୋଜନା କରନ୍ତୁ। ମୁଁ ମାନ୍ୟବର କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସେ ଚାଷୀଙ୍କର ସମସ୍ୟା ପ୍ରତି ସଚେତନ ହୁଅନ୍ତୁ, ତୁରନ୍ତ ଏହାର ଆକଳନ କରି କ୍ଷତିପୂରଣ ଦିଅନ୍ତୁ, ଚାଷୀକୁ ଉଦ୍ଧାର କରନ୍ତୁ। ଦାନା ବାତ୍ୟାରୁ ବଞ୍ଚି ଯାଇଥିଲେ ଚାଷୀ, କିନ୍ତୁ ଦାନା ପରେ ଏ ଯେଉଁ 2 ଦିନ ଧରି 24 25 ଡିସେମ୍ବର ବର୍ଷା ହେଲା, ଏଥିରେ ଦାନା ଚାଲିଗଲା। ତେଣୁ କ୍ଷତିପୂରଣ ଦିଅନ୍ତୁ, ତୁରନ୍ତ ଆକଳନ କରନ୍ତୁ, ତୁରନ୍ତ ୟାକୁ ମାନେ ଟିମ୍ ପଠେଇ ଆକଳନ କରି କ୍ଷତିପୂରଣ ଦିଅନ୍ତୁ ଏବଂ ଏହା କରିବାର ଘୋଷଣା କରନ୍ତୁ ତତ୍କ୍ଷଣାତ୍। ସରକାର କହୁଛନ୍ତି ଆମେ ଚାଷୀଙ୍କ ପ୍ରତି ସବୁବେଳେ ଅନୁକୂଳ, ଧନ୍ୟବାଦ। କିନ୍ତୁ ଏଇ ଯେଉଁ ଫସଲ କ୍ଷତି ହେଲା, ଧାନ ଫସଲ କ୍ଷତି ହେଲା କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଆହୁରି ଅନେକ ଉପକୂଳବର୍ତ୍ତୀ ଜିଲ୍ଲାରେ, ତୁରନ୍ତ ଏଥିପାଇଁ କ୍ଷତିପୂରଣ ଦିଆଯିବ, ଇଏ ଘୋଷଣା ସରକାର କରନ୍ତୁ, ଉପମୁଖ୍ୟମନ୍ତ୍ରୀ ମହୋଦୟ କରନ୍ତୁ ଏବଂ ଏସ୍ଆର୍ସି ଏହାର ଆକଳନ କରନ୍ତୁ। ଇଏ ହେଉଛି ମୋର ଦାବି ଚାଷୀଙ୍କର। ଇଏ ହେଉଛି ମାନେ କଥା, ମନର କଥା, ମନର ବ୍ୟଥା। ସରକାର ଶୁଣନ୍ତୁ, ଆକଳନ କରନ୍ତୁ, କ୍ଷତିପୂରଣ ଦିଅନ୍ତୁ। କ୍ଷତିପୂରଣ ଦିଆଯିବ ତାର ଘୋଷଣା ଅବିଳମ୍ବେ କରନ୍ତୁ।